दशम स्कंद द्वारिका लीला पंचपंचाशत् अध्याय श्री शुक उवाच। मथुरागढ़ द्वार मध्ये विष्णु विजय पद्मपादे उदयगिरी मध्ये आसी जेसने विराजई शशी अति सुंदर श्याम देई पीतवसन विराजई श्रीवत्स लांछन सुंदर कौस्तुभ मणि हृदयार आजानुलंबे चारिभुज अरुण पद्म नेत्र तेज नित्य आनंद हास्य मुख सुंदर कपोल सुरेख कर्णे मंडलाकार होई रत्न कुंडल विराजई कोटि कंदर्प रूप सार देवाकु नाही पटांतर काल जवन कृष्ण चाहि नारद वाक्य मन देई कहि वासुदेव एहि श्रीवत्स चिन्ह हृदय सोई आजानुलंबे चारिभुजे कमल नयन विराजे नारद कहिछन्ति जेते चिन्हि देखिबि ताहा गात्रे कृष्ण हुनुह इहे आन रूप हरिला मोर मन एहार करे शस्त्र नाही चरणे चालुअछि मही मुकिंपा करे शस्त्र धरी एहार तुले युद्ध करी निंदा पाइबि इह लोके मरणे पड़िबि नरके मोहि होइबि निरायुध तेबे एहार तुले युद्ध हेमंत असुर विचारी ताहा जानिले नर हरि मायारे मोहि तार मन बेगे धाइले भगवान काल जवन विचारई निश्चय जीव ए पलाई युद्ध न करिए भांगिला हेमंत बोली गोड़ाइला जे हरिदेवंकु दुर्लभ ताहांकु मणई सुलभ किणिब बोली कृष्ण पछे जिणिब बोली कृष्ण पछे जवन धाइला प्रत्यक्षे हस्त लागई कृष्ण दे पाद बाजइबे निपाए हेमंते दूर पथ जाई बन गहने भावग्राही कृष्ण को नाही जवन भोलई परुष वचनम जादव कूले जात होई डरे पलाऊ काहीं पाई उचित नुहे तोर जस लोके करिवे उपवास निंदई गोविंद महिमा किंपा पलाऊ ही न कर्मा। श्री शुकवाच हेमंत वाक्य देई गाली गिरी गहने जाई मिली पशिले गिरी गहनरे जीवन घेनी अंधकारे हरि होइले अंतर्ध्यान भितरे पशिला जवन चाहई चौदिगे कोपे पुरुषे देखिला समीपे नयने निद्रागत होई उतान मते अछि सोई देखि कहि क्रोध मने निंदित पुरुष वचने एते योजने मते आणी मोहर महिमा न जानी साधुंक प्राय अछु सोई मिछे विजीर्ण चक्षु दुई ए मरण काले निद्रा गले काल की बंचाइब भले हेमंत करी घोर नाद हृदय माइला बेनिपाद वज्र समान पाद बाजी ताहार गला निद्रा बाजी उठी बसिला महाबली चाहिला नयन निरोली बेनी पारु से अग्र पछे जवन देखिला प्रत्यक्षे कोपे कंपई तार देही अनल नेत्रे देला चाहि जली उठई अग्निखरे पड़िला जवन शरीरे देखिले प्रभु नारायण भस्म होइला तत्क्षण। परीक्षित वाच ए शुणी परीक्ष पचारई व्यासनंदन मुख चाहि भमुनि शोइला परुष कह ताहार नाम किसम काहार पुत्र केड़े बल ताहार नयन अनल काल जवन भस्म गला ए तप केमते साधिला निद्रारे गिरी मध्य सोई कह से पूर्वे थिला काई। श्री शुकवाच कहती व्यासंक कुमर इक्ष्वाकु वंशेनु पवर मानधाता नामे महेंद्र तार कुमर मुचुकुंद विप्र सेवक सत्यवती सद्गुण अगाध जलधि ताहाकु सुर गणे आसी कहिले दिने कविश्वासी तोर शरण नुपवर आंबे छाड़िलु स्वर्गपुर हारिलु असुरंकु रणे पशिलु तोहर शरणे तू एबे कर प्रतिकार भेगे असुर बल मार हेमंत कही सुर वृंद घेनाई गले मुचुकुंद गगन पथे देवगण असुर संगे कले रण अनेक हेले प्राणे नाश रहिले 7-5 शेष देखिण मुचुकुंद गति देवता गणे बृहस्पति कहती चाहि मुचुकुंद राजन होइलु आनंद तोजस पर उपकार संपद रखिल आंबर तू आउ न कर समर असुर भय गला दूर तू मंचपुर नुपवर आंबे आनिलु एते दूर निश्चिंते राजा होइतिलु युद्धे अनेक काल नेलु पुत्र कलत्र बंधु मित्र सकल काले गले अत प्रजाए थिले तोर तुले काले सकल नाश गले बलिंक मध्ये बड़ बली जंतुक मध्ये महाबली
ଈଶ୍ୱର ମତେ ଖେଳ କାଳ ପଶୁକୁ ଯେନେ ପଶୁପାଳ କିସ କରିବୁ ନର ଲୋକେ ପଡ଼ିଲୁ ପୁତ୍ର ଧାରା ସୁକେ ରାଜନ ଛାଡ଼ ମନୁ ଚିନ୍ତା ଆମ୍ଭେ ହୋଇଲୁ ବରଦାତା ଧନ ସମ୍ପଦ କାମ ଯେତେ ମାଗ ତୁ ଦେବୁ ଅପ୍ରମିତେ ମୋକ୍ଷକୁ ନହୁଁ ଅଧିକାରୀ ମୋକ୍ଷକୁ ପ୍ରଭୁ ନର ହରି ଦେବଙ୍କ ବାକ୍ୟ କର୍ଣ୍ଣେ ଶୁଣି ରାଜନ ମନେ ମନେ ଗୁଣି ଦେବଙ୍କୁ କରି ନମସ୍କାର କହି ଯୋଡ଼ିବେନି କର ଆନବରରେ କାର୍ଯ୍ୟ ନାହିଁ ନିଦ୍ରା ପୀଡ଼ିତ ମୋର ଦେଇ ଶୁଣି ସାନନ୍ଦ ଦେବେ ମନେ ମିଳିଲେ ଦୁର୍ଗମ କାନନେ ଗିରି କନ୍ଦରେ ସଜ୍ଜା କରି ତହିଁ ଶୁଆଇ ଦଣ୍ଡଧାରୀ ବଇଲେ ଇନ୍ଦ୍ର ଆଦି ଦେବ ତୋହର ନିଦ୍ରା ଯେ ଭାଙ୍ଗିବ ତୋର ନୟନ ଅଗ୍ନିବାଣେ ଭସ୍ମ ହୋଇବ ତତ୍କ୍ଷଣେ ହେମନ୍ତ କହି ଦେବେ ଗଲେ କୃଷ୍ଣ ଜାଣନ୍ତି ତାହା ବୋଲେ ଯବନ ମରାଇଲେ ନେଇ ଶୁଣ ରାଜନ ମନ ଦେଇ କାଳ ଯବନ ଭସ୍ମ ଗଲା ଶୁଣ ଓ ଗୋବିନ୍ଦର ଲୀଳା ଏ କୃଷ୍ଣ ଶରୀର ତେଜ ରାଶି ଗିରି କନ୍ଦର ତମ ନାଶି ଚଳିଲେ ଚାହିଁ ନୃପବର ଦେଖିଲା ବ୍ରହ୍ମାଣ୍ଡ ଠାକୁର ନୀଳ ଜଳଦ ତନୁବର୍ଣ୍ଣ ପିତ ବସନ ପରିଧାନ ଶ୍ରୀବସ୍ତ ଚିହ୍ନ ମଣିକଣ୍ଠେ ରତ୍ନ ମେଖଳା କଟି ତଟେ ସୁନ୍ଦର ବନମାଳା ସାଜେ ନିଜ ଆୟୁଧ ଚାରି ଭୁଜେ ପ୍ରସନ୍ନ ବଦନ ଗୋପାଳ ଶ୍ରବଣେ ମକର କୁଣ୍ଡଳ ଅତି ସୁନ୍ଦର ହାସ୍ୟ ମୁଖ କୁଟିଳ କୁନ୍ତଳ ସୁରେଖ ବିକ୍ରମ ସିଂହ ରୂପ ଦେଖି ଚାହିଁ ହୋଇଲେ ମହାସୁଖୀ ହେମନ୍ତ କୃଷ୍ଣ କର ତେଜ ଦେଖି ଚକିତ ମହାରାଜ ଗୋବିନ୍ଦ ତେଜେ ଅରସିତ ଶଙ୍କିତେ ଯୋଡ଼େବେ ନିହସ୍ତ କୃଷ୍ଣ ବଦନ ଅରବିନ୍ଦ ଚାହିଁ କହି ମୁଚୁକୁନ୍ଦ ବାଚ କହତୁ କାହାର ନନ୍ଦନ କୁଳ ପ୍ରବର ନିଜ ନାମ ହେମନ୍ତେ ଦେଖିଲା ତ ନାହିଁ ଗିରି କନ୍ଦରେ ଥିଲୁ କାହିଁ ଏ କୋମଳ ତେଜ ତୋ ଚରଣେ କିମ୍ପା ତୁ ବୋଲୁ ଅଛୁ ବନେ ତପସୀ ମାନଙ୍କର ତେଜ କିଏ ବା ପ୍ରଭୁ ଦେବରାଜ ସୂର୍ଯ୍ୟ ଶଶାଙ୍କ ଆଖଣ୍ଡଳ କିଏ ବା କେଉଁ ଦିଗପାଳ ବିଷ୍ଣୁ ଶଙ୍କର ପଦ୍ମଜୋନି ଦେବଙ୍କ ଦେବମୟ ତିନି ଏ ତିନି ମଧ୍ୟ ଏକ ତୁହି ଗୋବିନ୍ଦ ପ୍ରାୟ ମୁଁ ମଣଇ ତୋହର ତେଜେ ତମ ଗଲା ପ୍ରଦୀପ ପ୍ରାୟ ପ୍ରକାଶିଲା ସତ୍ୟ ବଚନ କହ ମତେ ମୁଁ ତତେ ଜାଣିବି କେମତେ ଶ୍ରବଣେ ଯେବେ ମୁହିଁ ପାତ୍ର କହ ତୋହର ନାମ ଗୋତ୍ର ମୋହର କଥା ଶୁଣ ତୁଇ ଇକ୍ଷ୍ୱାକୁ ବଂଶେ ଜାତ ହୋଇ ମାନ୍ଧାତା ନୃପତି ନନ୍ଦନ ମୋହର ମୁଚୁକୁନ୍ଦ ନାମ ଚିର ନିଦ୍ରାରେ ଶ୍ରମ ପାଇ ନିର୍ଜନେ ନିଦ୍ରାଗତ ହୋଇ ନିଦ୍ରା ଯେ ଭାଙ୍ଗିଲା ମୋହର ଭସ୍ମ ହୋଇଲା ତା ଶରୀର ଏବେ ମୁଁ ତୋର ରୂପ ଦେଖି ଚାହାନ୍ତେ ଫୁଟେବେନି ଆଖି ଦେଖି ତୋର ନିଜ ତେଜ ହତମ ହେଲା ବଳବୀର୍ଯ୍ୟ ହେମନ୍ତେ ରାଜା ମୁଖ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି ଗଭୀର ମେଘନାଦ ଘୋଷ ରଙ୍ଗ ଅଧରେ ମନ୍ଦ ଆସ ମୋହର ଯଜ୍ଞ କର୍ମ ଗତି ଶାସ୍ତ୍ରରେ ସାକ୍ଷାତ ଅଛନ୍ତି ନାମ ହିଁ ଅଛି ମୋର ଯେତେ କେ ଜାଣି ପାରିବ ଜଗତେ ଏ ଭୂମିରେ ରେଣୁ ଅଛି ଯେତେ ଅନନ୍ତ ସଂଖ୍ୟା ଅପ୍ରମିତେ ଏମାନ ଗଣି କେ ପାରଇ ଅନେକ ଜନ୍ମେ ଦେହ ବଇ ମୋହର ଜନ୍ମ କର୍ମ ମାନ ଗଣି ନ ପାରେ କେହି ଜନ ମୋହର ଜନ୍ମ କର୍ମ ଯେତେ ତ୍ରିକାଳ ବ୍ୟାପୀ ଏ ଜଗତେ ପରମ ଋଷି ଯେତେ ଛନ୍ତି ସଂସ୍କାର ଜାଣି ନ ପାରନ୍ତି ଏବେ ମୁଁ କହୁଅଛି ଯେତେ ରାଜନ ଶୁଣ ଏକ ଚିତେ ବ୍ରହ୍ମା ଶଙ୍କର ଦେବେ ଯାଇ କ୍ଷୀର ଜଳଧି ତଟେ ଥାଇ ସ୍ତୁତି ସେ କଲେ ମୋ ଚରଣେ ମେଦିନୀ ଭାର ନିବାରଣେ ଅସୁର ବଳ କରି ନାଶ ସାଧୁଙ୍କୁ କରିବି ଉଶ୍ୱାସ ଏବେ ମୁଁ ବସୁଦେବ ଘରେ ଜନ୍ମିଲି ଦେବକୀ ଉଦରେ ବସୁଦେବର ପୁତ୍ର ଭାବ ଲୋକେ କହନ୍ତି ବାସୁଦେବ କଂସକୁ ସଂହାରିଲି ମୁହିଁ ମିଳିଲି ବୃନ୍ଦାବନେ ଯାଇ ପ୍ରଳମ୍ବା ଆଜି ଯେ ଦାନବେ ମାଇଲି ମୁହିଁ ବାଳ ଭାବେ କାଳ ଯବନ ମୁଁ ଆଣିଲି ତୋ କୋପା ନଳେ ସଂହାରିଲି ତତେ ମୁଁ ଅନୁଗ୍ରହ ଚିତ୍ତେ ମିଳିଲି ତୋହର ସାକ୍ଷାତେ ପୂର୍ବେ ତୁ ମୋତେ ତପ କରି ମନ ବଚନ ହୃଦେ ଧରି ମୋତେ ଦେଖିବୁ ବୋଲି ଚିତ୍ତେ ତେଣୁ ଦର୍ଶନ ଦେଲି ତୋତେ ଏଣୁ ପ୍ରସନ୍ନ ହେଲି ତୋତେ ଏବେ ତୁ କହ କିବା ଚିତେ ଭକତ ବତ୍ସଳ ମୋ ନାମ ବର ତୁ ମାଗ ଇଚ୍ଛା କାମ ଯାହା ମାଗିବୁ ଶୁଦ୍ଧ ଚିତ୍ତେ ପ୍ରସନ୍ନେ ଦେବି ମୁହିଁ ତୋତେ ମୋର ଶରଣେ ଯେ ପଶନ୍ତି ସଂସାରେ ନାହିଁ ତାଙ୍କ ଭ୍ରାନ୍ତି ହେମନ୍ତ କୃଷ୍ଣ ବୋଲ ଶୁଣି ପ୍ରଣାମ କଲା ପୁଣ ପୁଣି ଏ ପୂର୍ବ ବଚନ ପରିମାଣି ନିଶ୍ଚୟ ଜାଣିଲା ଚକ୍ରପାଣି ଆନନ୍ଦେବେନି କର ଯୋଡ଼ି କହି କୃଷ୍ଣ ପାଦେ ପଡ଼ି ଭୋନାଥ ତୋର ମାୟା ବଳେ ମୋହିତ ଜନ ଏ ଶୟନେ ଅନର୍ଥ ଅର୍ଥ ପ୍ରାୟ ମଣେ ନ ଭଜେ ତୋହର ଚରଣେ ଦୁଃଖ ଗହଳେ ସୁଖ ଆସେ ପଡ଼ଇ ଧାରା ମୋହ ପାଶେ ମୈଥୁନ ସୁଖେ କାଳ ବଞ୍ଚେ ନ ବୁଝି ଧନ ନିତ୍ୟ ସଞ୍ଚେ
ଅନେକ ଜନ୍ମ ପୁଣ୍ୟ ଫଳ ମନୁଷ୍ୟ ଦେହର ଭିତଳେ ଇନ୍ଦ୍ରିୟ ସୁଖେ ଦେଇ ମତି ତୋର ଚରଣେ ନ ଭଜନ୍ତି। ପଡ଼ନ୍ତି ଗୃହ ଅନ୍ଧକୂପେ ପଶୁ ଯେ ସନେ ତୃଣ ଶାକେ ଶୁଣ ହେ ମଦନ ଗୋପାଳ ନିଷ୍ଫଳେ ଗଲା ମୋର କାଳ। ରାଜ୍ୟ ସମ୍ପଦେ ଭୋଳ ହୋଇ ମୁଁ ଆଉ ଗତି ନ ଜାଣଇ ଦେହାଭିମାନେ ବୁଦ୍ଧି ବଳେ ସୁତ କଳତ୍ର ମୋହ ଜାଲେ। କହନ୍ତି ଚିନ୍ତା ପଥେ ସଜ ତୋତେ ନ ଦେଖି ଦେବରାଜ ମୃତ୍ତିକା ଘଟ ମଧ୍ୟରେ ଥାଇ କହି ନର ଦେହ ବହି। ରଥ କୁଞ୍ଜର ଅଛି ଯେତେ ପଦାତି ବଳ ପ୍ରମିତେ ଖେଳ ଇଏ ମହି ମଣ୍ଡଳେ ତୋତେ ନ ଗଣି ମତ ବଳେ। ଦୁର୍ମତି ପ୍ରାୟତଃ ସଂସାରେ ପଶି ଗହନ ଚିନ୍ତା ଘରେ ବିଷୟ ସୁଖ ଲୋଭେ ପଡ଼ି ତୋ ପାଦ ପଦ୍ମ ଚିନ୍ତା ଛାଡ଼ି। ପଡ଼ନ୍ତି ତୋର ମାୟା ବଳେ ତୁ ତା ନାଶୁ ଅବହେଳେ ଗ୍ରାସଇ ତୋର କାଳ ରୂପ ଇନ୍ଦୁରେ ଯେନେ କାଳ ସର୍ପମ୍। ପୂର୍ବେ ସୁବର୍ଣ୍ଣମୟ ରଥେ କୁଞ୍ଜର ବନ୍ଦେ ନାନା ପତେ ନର ଦେବତା ନାମ ବହି ଭ୍ରମଇ ମତ ବଳେ ମଇ। ସେ ଦେହ ତାର ଅନ୍ତ କାଳେ ନରକ କୃମି ଭସ୍ମ ମୂଳେ ଶୁଣ ପୁରୁଷ ଚୂଡ଼ାମଣି ମୋର ଶେଷ ଜନ୍ମବାଣୀ। ସଂଗ୍ରାମେ ଦଶ ଦିଗ ଚାହିଁ ଅଛତ୍ରେ ବିଗ୍ରହ ବୋଲାଇ ଉତ୍ତମ ସିଂହାସନେ ପୂଜା ଶିରେ ରମନ୍ତି ସର୍ବରାଜା। ଏମନ୍ତେ ପ୍ରାଣୀକୁ ଉଦ୍ଧାରି ନାରୀଙ୍କୁ କ୍ରୀଡ଼ା ମୃଗ କରି ମୈଥୁନ ମତେ ଗୃହ ମଧ୍ୟ ବହୁତ କ୍ରୀଡ଼ା ଭୋଗ ସାଧେ। ନିବୃତ୍ତ ଭୋଗ ମହାଶ୍ରମ ତପ ଆରଧି ନାନା କର୍ମ ଦେବତା ବରଦାନ କଲେ ପୁଣି ମାଗଇ ସୁଖ ବଳେ। କରଇ ସ୍ୱର୍ଗ ଭୋଗ ବାଞ୍ଛା ପରମ ସୁଖ ତା ସୋ ଇଚ୍ଛା ଜନ୍ମ ମରଣ ବେନିପତେ ଯେ ପ୍ରାଣୀ ଭ୍ରମୁ ଥାଇ ନିତ୍ୟେ। ତାହାର ଭାଗ୍ୟ ଯେବେ ଥାଇ ସୁସାଧୁ ସଙ୍ଗତେ ମିଳଇ ସତ୍ସଙ୍ଗେ ହୋଇ ପାପନାଶ ନିର୍ମଳ ପ୍ରକାଶ ଇ ହଂସ। ପରମ ବ୍ରହ୍ମ ତୋର ପାଦେ ଯେ ପ୍ରାଣୀ ଭଜଇ ଆନନ୍ଦେ ଏ ସେହୁ ପାଆନ୍ତି ମୋକ୍ଷ ଗତି ତୁଟଇ ଭବ ଭୟ ଭ୍ରାନ୍ତି। ମୋ ନାଥ ଜାଣିଲି ମୁଁ ତୋତେ ତୋହର ଅନୁଗ୍ରହ ମତେ ରାଜ୍ୟ ସମ୍ପଦ ବନ୍ଧୁବାସ ଏବେ ହୋଇଲା ମୋର ନାଶ। ଅଖଣ୍ଡ ଅବନୀ ମଣ୍ଡଳେ ଅଶେଷ ଭୋଗମୟୀ ସ୍ଥଳେ ଆଶ୍ରୟ ଲୋଡ଼ି ତୋ ଚରଣ ଏକା ବୁଲନ୍ତି ବନେ ବନ। ଅଶେଷ ଘୋର ତପ କରି ଯାଇଛନ୍ତି ବ୍ରହ୍ମଚାରୀ ତୁ ନାଥ ପରମ ମଙ୍ଗଳ ଅନାଦି ଆଦି ଆଦି ମୂଳମ୍। ତୋହର ଭୟ ଚରଣ ନିତ୍ୟ ସେବିବି ନାରାୟଣ ଅନ୍ୟ ସମ୍ପଦେ କାର୍ଯ୍ୟ ନାହିଁ ଏ ବର ଦିଅ ମତେ ତୁଇ। ଭୋନାଥ କହି ବଲ୍ୟଦାତା ଦୁଃଖୀ ଜନକ ପିତା ମାତା ତୋହର ଦର୍ଶନ ପାଇ ଆତ୍ମାର ବଧ ଯେ ମାଗଇ। ତାହାକୁ କହି ଅପଣ୍ଡିତ ତୋର ମାୟାରେ ହୋଇ ଗ୍ରସ୍ତ ଭୋନାଥ ଜଗତ ଈଶ୍ୱର ତୁଜେ ଯାଚିଲୁ ମତେ ବର। ତ୍ରିଗୁଣବଦ୍ଧ ମାୟା ପାଶ ସେ ବରେ ନାହିଁ ମୋର ଆଶ ନିର୍ଗୁଣ ନିରଞ୍ଜନ ପର କେବଳ ଜ୍ଞାନ ଆତ୍ମସାରମ୍। ହେମନ୍ତ ପୁରୁଷର ପାଦେ ଶରଣ ଯିବି ଅପ୍ରମାଦେ ଇହ ସଂସାର ମଧ୍ୟ ମୁଇଁ ଅଶେଷ ଜନ୍ମେ ଦୁଃଖ ପାଇ। ଏ ବାସନା ବଳେ କରି ପାପ ସୁମରି ମନେ ଅନୁତାପ ସେ ପାପେ ପୀଡ଼ିତ ଜୀବନ ଭ୍ରମ ହିଁ ଦୁଃଖେ ପଥ ଶ୍ରମମ୍। ଷଡ଼ ବୈରୀ ସଙ୍ଗେ ଭ୍ରମୀ ନିଗମ ପଥେ ମହାଶ୍ରମୀ ତୃଷିତେ ଜଳ ପାନ ଚିନ୍ତି କେବେ ନହି ଲାକ ଶାନ୍ତି। ସେ ଜଳ ତୋର ପାଦେ ଥାଇ ସଂସାର ତାପ ବିନାଶଇ ନିର୍ଭୟ ସୁଖମୟ ହରି ଭୋନାଥ ଶରଣ ତୋ ହରି। ତୋ ପାଦ ତଳେ ସୁଖ ଦେଇ ବିପଦୁ ମତେ କର ତ୍ରାହି ହେମନ୍ତ ରାଜା ବାକ୍ୟ ଶୁଣି କୃଷ୍ଣ କହନ୍ତି ମୃଦୁବାଣୀ। ହେ ମହାଶୟ ଚକ୍ରବର୍ତ୍ତୀ ନିର୍ମଳ ନିଶ୍ଚଳ ତୋ ମତି ବରେ ମୋହିଲି ତୋର ଚିତ୍ତ ଲୋଭେ ନହିଲୁ ଅଭିଭୂତମ୍। ହେମନ୍ତ ବୁଦ୍ଧି ଯେବେ ତୋର ନିଶ୍ଚେ ତରିବୁ ତମ ଘୋର ଭକତ ଜନକର ଚିତ୍ତ ସମ୍ପଦେ ନୁହଁ ମୋହିତମ୍। ସାଷ୍ଟାଙ୍ଗ ଯୋଗ ଲୟ କରି ମନ ସଂଯମେ ବ୍ରହ୍ମଚାରୀ ମୋର ଭକତି ନ ଜାଣନ୍ତି ତାହାଙ୍କ ଚିତ୍ତେ ନାହିଁ ଶାନ୍ତି। କର୍ମ ବାସନା ରଜୁବନ୍ଧ ଭାବେ ଭଜିଲା ଲୋକେ ଅନ୍ଧ ମୋହର ପାଦେ ଚିତ୍ତ ଦେଇ ଏବେ ତୁ ସୁଖେ ବ୍ରହ୍ମମୟୀ। ନିଶ୍ଚଳ ହୋଇ ମୋର ପାଦେ ତୋର ଭକତି ଅପ୍ରମାଦେ ହେଉ ବୋଇଲେ ପଦ୍ମପାଣି ଶୁଣ ରାଜନ ଚୂଡ଼ାମଣି। କ୍ଷତ୍ରିୟ ବଂଶେ ହୋଇ ଜାତ ଜୀବ ମାଇଲ ଅପ୍ରମିତ ମୃଗୟା କରି ମାଂସ ଖାଇ ଏ ଜନ୍ମେ ତୋର ଗତି ନାହିଁ। ମୋହର ପାଦେ ଆଶ୍ରେ କର ପୁଣି ତପସ୍ୟା ମହାଘୋର ତେବେ ହୋଇବ ପାପ କ୍ଷୟ ଭେଦିବୁ ବ୍ରହ୍ମଲୋକ ଯାଏ। ତାର ଅନ୍ତରେ ସଂସାରେ ଜନ୍ମିବୁ ବ୍ରାହ୍ମଣୀ ଉଦରେ ଶ୍ରୁଧୋଇ ସର୍ବଭୂତେ ତୁ ମତେ ଚିନ୍ତିବୁ ଜଗତେ। ତେବେ ପାଇବୁ ମୋ ଚରଣ ହସି କହି ହସନ୍ତି ନାରାୟଣ ସେ ନାରାୟଣ ପାଦଗତ ସେ ବହି ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସହିତାଂ 82 ଦଶମ ସ୍କନ୍ଧେ କାଳ ଯବନ ବିନାଶନେ
मुचुकुंद दर्शन पावने नाम पंचाशतोध्याय। बोलानंदे कवार हरि हरि बोल।